हाय सांगମାନେ ଦେଖିପାରୁଥିବେ ରଶ୍ମି ଆଜି ଚୁଲିରେ ରୋଷେଇ କରୁଛି ମଟନ୍। ଏବେ ତେଜପତ୍ର ପକାଇବା, ତାପରେ କଟା ହେଇଥିବା ପିଆଜ। କାହିଁକିନା ଚୁଲିରେ ରୋଷେଇ କରିବା ମଟନ୍ ବହୁତ ଟେଷ୍ଟ, ସେଥିପାଇଁ ଆମେ ଚୁଲିରେ ରୋଷେଇ କଲୁ। ଏବେ ମସଲା ପକାଇବା, ବଟା ହେଇଥିବା ମସଲା। ତାକୁ ଗୋଟେ ଚଲେଇଦେବା। ମସଲା ଟିକେ ହେଇଗଲାଣି, ଯେ କି ରାଗ ଆମେ ଅଧିକା ଖାଉ, ଟିକେ ଅଧିକା ମସଲା ପକେଇନୁ। ହଳଦୀ ଗୁଣ୍ଡ, ତାପରେ ଲୁଣ ପକାଇ ତାକୁ ଟିକେ ଚଲେଇଦେବା। ତାପରେ ମଟନ୍ ମସଲା, ତାକୁ ଟିକେ ଚଲେଇଦେବା। ତାପରେ ଆମର ଗରମ ମସଲା।